ହେଉଛି ସିଏମ୍ସିର ୱାର୍ଡ ନମ୍ବର 39 ଅନ୍ତର୍ଗତ ସାମଲ ସାହିରେ ଥିବା ଗୋଷ୍ଠୀ ଶୌଚାଳୟ। ଦୀର୍ଘ ଦିନ ଧରି ଏହା ବନ୍ଦ ରହିଛି। ବନ୍ଦ ରହିଥିବା କାରଣରୁ ଏହି ସ୍ଥାନ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ସ୍ଥଳୀ ପାଲଟିଛି। ସହରୀ ବସ୍ତି ବାସିନ୍ଦାଙ୍କୁ ବାହ୍ୟ ଶୌଚମୁକ୍ତ କରିବା ପାଇଁ 2017 ମସିହାରେ ସମ୍ମାନ ଯୋଜନାରେ ଏହି ଗୋଷ୍ଠୀ ଶୌଚାଳୟ ନିର୍ମାଣ ହୋଇଥିଲା। ତତ୍କାଳୀନ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହାକୁ ଉଦ୍ଘାଟନ କରିଥିଲେ। ଏହାର ଦାୟିତ୍ୱ ଏସ୍ଏସ୍ଜି ଗ୍ରୁପ୍ ମହିଳାଙ୍କୁ ମଧ୍ୟ ଦିଆଯାଇଥିଲା। ହେଲେ ରକ୍ଷଣବେକ୍ଷଣ ଅଭାବ, ପ୍ରଶାସନର ଅବହେଳା ଯୋଗୁଁ ଏଠି ବସବାସ କରୁଥିବା ପାଖାପାଖି 500ରୁ ଅଧିକ ଲୋକ ବାହାରେ ଶୌଚ କରୁଛନ୍ତି। ବହୁତ ଅସୁବିଧା ହେଉଛି, କେବେଠୁ ତ ବନ୍ଦ ହୋଇକି ପଡ଼ିଛି, ଆଉ ଚାଲୁନି ଭଲରେ, ଆଉ ଅସନା ମସନା ହୋଇଛି। ତାପରେ ସେଇଠି ସବୁ ଆଲତୁ ଫାଲତୁ କାମ ବି ନିଶା ପାଣି ଖାଉଛି, ସେ ବନ୍ଦ ହୋଇକି ରହିଛି। ଆମେ ତ ଏଇଠି ଗାଧୋଉଛୁ ଦାଣ୍ଡରେ, ସେ ଛଚଳଟା ହେଇଥିଲା, ଯାହା ଟିକେ ସେଇଠି ଗାଧା ବାଧା କରିଥିଲୁ, ସିଏ ବି ବିଲକୁଲ ନାହିଁ। ଆମର କ'ଣ କରିବା, ଭଡ଼ାଟିଆ ଲୋକ ଏଇଠି ବସିକି ଗାଧୋଉଛୁ, ଆଉ କ'ଣ କରିବା। 2 ବର୍ଷ ଭଳିଆ ବନ୍ଦ ହୋଇକିନା ପଡ଼ିଛି, 2-3 ବର୍ଷ ହବ ବନ୍ଦ ହୋଇକି ପଡ଼ିଛି। ଆଉ ଏଠି କିଛି ଅସାଧାରଣ ପିଲା ଆସିକିନା ମଦବଦ ଖାଇବା, ଯେ କି ଗଞ୍ଜେଇ ଖାଇବା, କି ଆସିକି ମାଆ ଭଉଣୀ ବି ଏଠି ଯେଉଁ ରହୁଛନ୍ତି ତାଙ୍କୁ କମେଣ୍ଟ ଫମେଣ୍ଟ ପାସ୍ କରିବା, ଏଇଟାକୁ ନିଶା ଆଡ୍ଡା କରିକିନା ପକେଇ ଦେଇଛନ୍ତି। ଟ୍ୱିନ୍ ସିଟିରେ 2018 ସୁଦ୍ଧା 58ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିବା ପାଇଁ ଯୋଜନା ଥିଲା। ଏଥିରୁ କେବଳ କଟକ ମହାନଗର ନିଗମ ଅଞ୍ଚଳ ପାଇଁ 32ଟି ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ ଘୋଷଣା ହୋଇଥିଲା। ବର୍ତ୍ତମାନ ସିଏମ୍ସି ଅଞ୍ଚଳରେ 258ଟି ବସ୍ତି ରହିଥିବା ବେଳେ 2,50,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ସେପଟେ ବନ୍ଦ ପଡ଼ିଥିବା ଶୌଚାଳୟ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର। ମେଣ୍ଟେନାନ୍ସ ପାଇଁ ଯେଉଁ ଆମେ SSG ମାନଙ୍କୁ ଯାହାକୁ ବି ଆମେ ଦାୟିତ୍ୱ ଦିଆହେଉଛି, ସେଇଟା ଟିକେ ପ୍ରୋବ୍ଲେମ୍ ରହିଲା ସେ ବିଷୟରେ, ତେଣୁ ସେଇଟା ବହୁତ ଶୀଘ୍ର ଆମେ ସର୍ଟ ଆଉଟ୍ କରିଦେଉଛୁ। ସେଇଟା ଏଗେନ୍ ଷ୍ଟାର୍ଟ ହେବାକୁ ଯିବ, ସେଇଟାକୁ ଆମେ ଆକ୍ଟିଭେଟ୍ କରୁଛୁ। ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ବି ଆସୁଛି ତାକୁ ଆମେ ଚିନ୍ତା କରୁଛୁ କୌଣସି ପ୍ରକାର ନୂଆ ଇଏ ହେବା ପାଇଁ। ସ୍ୱଚ୍ଛ ଭାରତ ଅଭିଯାନରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ତାହା ଓଡ଼ିଶାରେ ସଫଳ ରୂପାୟନ ହୋଇପାରୁନାହିଁ। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ।